ବଧିର କରିଦିଅ ମତେ ଚାହେଁ ନା ମୋର କାନ, ଯେଉଁଠି ମଣିଷ ଗଢ଼ା କାରିଗର ନ ପାଏ ସମ୍ମାନ, ଯେଉଁଠି ମଣିଷ ନ ପାଏ ସମ୍ମାନ। ଏଇ ଦେଶ ଯୁଗ ଯୁଗରୁ ଗୁରୁଙ୍କୁ କହି ଆସିଛି ଭଗବାନ। ସଂସ୍କୃତି ସ୍ୱାଭିମାନ ଶବ୍ଦକୋଷ ଏଠି ମୂର୍ଖର ଜୟଗାନ। ଗୁରୁଙ୍କର ମହାଗୁରୁ ସ୍କୁଲ କମିଟି ନାମରେ ପାୱାର, କୁଜି ନେତା ଓ ସୁବିଧାବାଦୀଙ୍କର ଘଣାରେ ପେଶି ଗୁରୁଙ୍କ ମୁଣ୍ଡ ଭାର। କଥା କଥାକେ ତାଲା ବନ୍ଦ କରି ଏଠି ଗୁରୁଙ୍କୁ ଦିଏ ଯନ୍ତ୍ରଣା। କଥା କଥାକେ ତାଲା ବନ୍ଦ କରି ଏଠି ଗୁରୁଙ୍କୁ ଦିଏ ଯନ୍ତ୍ରଣା। ମିଡ଼ିଆ ବାଲାଙ୍କ ଜନ୍ତାରେ ପଡ଼ି ଜୀବନ ହୁଏ ଜେଲକାନା। ଆଜି ଗୁରୁ ଶୋଇପାର, ଆଜି ଗୁରୁ ଶୋଇପାର, ପିଲା ଯଦି ଯାଏ ପାଇଖାନା। ହୁକୁମ ଦିଅନ୍ତି ରାଜା ମନ୍ତ୍ରୀ, ପିଲାଙ୍କର କାମ କରିବା ମନା। ପେଟ ପୋଷିବା ପାଏ ଗୁରୁ ମଥା ନତ କରି ଚାଲେ। ନାଇଁ ସେ ଆରୁଣୀ, ନାଇଁ ସେ ଉପମାନୁ, ଯାହା ଥିଲା କାଳେ। ଚାହେଁ ତ ଗୁରୁ ପିଲାଙ୍କୁ ଦେବେ ଯାହା ଅଛି ଗୁଣାତ୍ମକ ଶିକ୍ଷା। ଚାହେଁ ତ ଗୁରୁ ପିଲାଙ୍କୁ ଦେବେ ଗୁଣାତ୍ମକ ଶିକ୍ଷା। ଅଜବ ଦରମା ନୀତିରେ ଗୁରୁ ରାଜଧାନୀରେ ମାଗନ୍ତି ଭିକ୍ଷା। ଅଜବ ଦରମା ନୀତିରେ ଗୁରୁ ରାଜଧାନୀରେ ମାଗନ୍ତି ଭିକ୍ଷା। ସ୍କୁଟର ଏକ ଧଇଲା ବୋଲି ଗୁରୁ ମାଙ୍କର ଭିଡିଓ ହେଲା ଭାଇରାଲ। କେତେ ପିଲାର ହସ ଫୁଟାଇଛନ୍ତି ସେ ଗୁରୁମା, ଶୁଣ ହେ ମହାକାଳ। କେତେ ପିଲାର ହସ ଫୁଟାଇଛନ୍ତି ସେ ଗୁରୁମା, ଶୁଣ ହେ ମହାକାଳ। ଗୁରୁ ପିଲା ଡାକି ଆଣିବେ, ଗୁରୁ ପିଲା ଡାକି ଆଣିବେ, ଆଡମିସନ କରାଇବେ। ବାପାଙ୍କର ଦାୟିତ୍ୱ ହେଲା ଶେଷ। ଅଜାଣତରେ ଯଦି ଦୁର୍ଘଟଣା ହୁଏ ଗୁରୁଙ୍କର ଚାକିରି ଶେଷ। ପ୍ରତି କ୍ଷଣେ କ୍ଷଣେ ଆଦେଶ ଦେବେ, ଏହି ରିପୋର୍ଟ ଦିଅ। ପ୍ରତି କ୍ଷଣେ କ୍ଷଣେ ଆଦେଶ ଦେବେ, ଏହି ରିପୋର୍ଟ ଦିଅ, ଆଣ ସେ ଡାଟା। 12 ଘଣ୍ଟା ବି ସମୟ ଦେଉନାହିଁ, 12 ଘଣ୍ଟା ବି ସମୟ ଦେଉନାହିଁ। ବଡ଼ ବଡ଼ିଆଙ୍କ ମୁହଁରେ ଖଟା। ପିଲାର ବାପା, ପିଲାର ବାପା, ପିଲାର କିରାଣୀ, ପିଲାର କେୟାର ଟେକର। ଶତ ଶତ ଧରମା ବାଜି ଲଗାଇ ଆଜି ସର୍ବହରା ମଣିଷର କାରିଗର। ଶତ ଶତ ଧରମା ବାଜି ଲଗାଇ ଆଜି ସର୍ବହରା ମଣିଷର କାରିଗର। ହେ ଭାଗ୍ୟ ବିଧାତା, ହେ କାଣ୍ଡାରୀ, ଗୁହାରି କରୁଛି ଶୁଣ। ଫେରାଇ ଦିଅ ସେ ହତ ଗୌରବ, ଫେରାଇ ଦିଅ ସେ ହତ ଗୌରବ। ଅତୀତ ଫେରୁ ପୁନଃ। ପାରୁଛ ଯଦି, ପାରୁଛ ଯଦି ଫେରାଇ ଦିଅ ଦ୍ରୋଣାଚାର୍ଯ୍ୟଙ୍କର ସମ୍ମାନ। ପାରୁଛ ଯଦି ଫେରାଇ ଦିଅ ଦ୍ରୋଣାଚାର୍ଯ୍ୟଙ୍କର ସମ୍ମାନ। ନିଶ୍ଚିତ ହସିବ ସୁନାର ଦେଶ, ନିଶ୍ଚିତ ହସିବ ଏ ସୁନାର ଭାରତ। ତେଜମାନ ଅଭିମାନ, ନିଶ୍ଚିତ ହସିବ ଏ ସୁନାର ଭାରତ, ତେଜମାନ ଅଭିମାନ। ବଧିର କରି ଦିଅ ମତେ ଚାହେଁ ନା ମୋର କାନ, ଯେଉଁଠି ମଣିଷ ଗଢ଼ା କାରିଗର ପାଏ ନା ସମ୍ମାନ। ଯେଉଁଠି ମଣିଷ ଗଢ଼ା କାରିଗର ପାଏ ନା ସମ୍ମାନ।